ସୁଭଦ୍ରା ପଞ୍ଚମ କିସ୍ତିକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାକ୍ଷୀ ପୂର୍ଣ୍ଣିମାରେ ଏହି ମହିଳାଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ଯାଞ୍ଚ ପରେ କଟିଯିବ ଏମାନଙ୍କ ନାଁ। କିଏ କିଏ ବାଦ୍ ପଡ଼ିବେ ସୁଭଦ୍ରା କିସ୍ତିରୁ? ତେବେ ଦେଖନ୍ତୁ ପୁରା ଖବର। ସୁଭଦ୍ରା ପଞ୍ଚମ କିସ୍ତି ପୂର୍ବରୁ ଆସିଲା ବଡ଼ ଅପଡେଟ୍। କିଛି ହିତାଧିକାରୀଙ୍କୁ ଆଗାମୀ ପଞ୍ଚମ କିସ୍ତିରେ ମିଳିନପାରେ ସୁଭଦ୍ରା ଟଙ୍କା। ତେବେ କାହାକୁ ବାଦ୍ ଦେଉଛନ୍ତି ସରକାର, ଆଉ କାହିଁକି ଏମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ସୁଭଦ୍ରା ଯୋଜନାରେ ପ୍ରତି କିସ୍ତିରେ କିଛି ମହିଳାଙ୍କୁ ବାଦ୍ ଦେଉଛନ୍ତି ସରକାର। ଏଥର ମଧ୍ୟ ପଞ୍ଚମ କିସ୍ତି ପୂର୍ବରୁ ଅନେକ ମହିଳା ବାଦ୍ ପଡ଼ିବାକୁ ଯାଉଛନ୍ତି। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଆସନ୍ତା ଅଗଷ୍ଟ 28 ତାରିଖ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। କିନ୍ତୁ ତା ପୂର୍ବରୁ ହିତାଧିକାରୀଙ୍କ ତାଲିକାକୁ ପୁଣି ଥରେ ଯାଞ୍ଚ କରାଯାଉଛି। ଯେଉଁ ମହିଳା ସୁଭଦ୍ରା ଯୋଜନାର ସମସ୍ତ ନିୟମ ପୂରଣ କରୁନାହାନ୍ତି କିମ୍ବା ଭୁଲ ତଥ୍ୟ ଦେଉଛନ୍ତି, ସେମାନଙ୍କ ନାଁ ତାଲିକାରୁ କାଟି ଦିଆଯିବ ବୋଲି ସୂଚନା ମିଳିଛି। ଏହା ସହିତ ମୁକ୍ତ ହିତାଧିକାରୀ, ସରକାରୀ କର୍ମଚାରୀ, ଆୟକର ଦେଉଥିବା ମହିଳା କିମ୍ବା ଅଯୋଗ୍ୟ ଆବେଦନର ଯାଞ୍ଚ କରାଯାଉଛି। ଏମାନଙ୍କୁ ପରବର୍ତ୍ତୀ କିସ୍ତିରୁ ବାଦ୍ ଦିଆଯିବ। ଏହା ସହିତ ଯେଉଁମାନଙ୍କର ଇ-କେୱାଇସି ହୋଇନାହିଁ, ଡିବିଟି ସକ୍ରିୟ ନାହିଁ, ସେମାନଙ୍କ ଖାତାକୁ ଆସିନପାରେ ସୁଭଦ୍ରା ଟଙ୍କା। ସେଥିପାଇଁ ଯଦି ଆପଣ ବି ଜଣେ ସୁଭଦ୍ରା ହିତାଧିକାରୀ ହୋଇଥିବେ, ତେବେ ଆପଣଙ୍କ ବ୍ୟାଙ୍କ ଖାତା, ଆଧାର ଲିଙ୍କ, ଇ-କେୱାଇସି ସହିତ ସୁଭଦ୍ରା ଯୋଜନାର ଅନ୍ୟ ସମସ୍ତ ତଥ୍ୟ ଠିକ୍ ଅଛି କି ନାହିଁ, ଚେକ୍ କରିନିଅନ୍ତୁ। ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଟଙ୍କା ପାଇବାକୁ ଚାହୁଁଥିଲେ ନିଜର ସମସ୍ତ ଡକୁମେଣ୍ଟ ଏବଂ ଯୋଗ୍ୟତା ଥରେ ଯାଞ୍ଚ କରିନିଅନ୍ତୁ। ନଚେତ୍ ଅଗଷ୍ଟ 28ରେ ମିଳିବାକୁ ଥିବା ସୁଭଦ୍ରା କିସ୍ତିରୁ ଆପଣ ମଧ୍ୟ ବାଦ୍ ପଡ଼ିପାରନ୍ତି।